ତା ଆଜି ଏଇ ମିଶ୍ରଣ ପର୍ବରେ ଉପସ୍ଥିତ ଆମ ସମସ୍ତଙ୍କ ପ୍ରିୟ ସଂଗଠନ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟ, ଆମ ଗହଣରେ ଉପସ୍ଥିତ ଆମର ବିଜୁ ମହିଳା ଦଳର ସଭାନେତ୍ରୀ ତଥା ପୂର୍ବତନ ମନ୍ତ୍ରୀ ବିଧାୟିକା ସ୍ନେହାଙ୍ଗିରି ଛୁରିଆ ମହୋଦୟ, ଆମ ଗହଣରେ ଉପସ୍ଥିତ ଆମ ସମସ୍ତଙ୍କର ପ୍ରିୟ ମାନସ ସଂଗ୍ରାମ ସାଂସଦ ମହୋଦୟ, ପ୍ରିୟବ୍ରତ ମାଝୀ ମହୋଦୟ, ମଞ୍ଚରେ ଥିବା ସମସ୍ତ ନେତୃମଣ୍ଡଳୀ, ମୋ ସାଙ୍ଗରେ ଆସିଥିବା ସମସ୍ତ ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ଯୋଗଦାନ କରୁଥିବା ସମସ୍ତ ମୋର ସାଥିଗଣ, ସମସ୍ତ ପିଆର୍ଆଇ ମେମ୍ବର, ସାମ୍ବାଦିକ ବନ୍ଧୁଗଣ, ସମସ୍ତଙ୍କୁ ନମସ୍କାର ଏବଂ ସ୍ୱାଗତ। ବହୁତ ବହୁତ କୃତଜ୍ଞତା ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ, ସାରା ଭାରତ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଏକ ନମ୍ବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ କୃତଜ୍ଞତା ଦେବି ଯେ ବିଜୁ ଜନତା ଦଳ ଭଳିଆ ଗୋଟେ ବିରାଟ ପରିବାରରେ ମୋତେ ଆଜି ଗୋଟେ ସଦସ୍ୟ ହିସାବରେ ସେ ସାମିଲ କରିଥିବାରୁ ମୁଁ ଅନେକ ଅନେକ କୃତଜ୍ଞତା ଦେବି, ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଧନ୍ୟବାଦ ଦେବି ବରିଷ୍ଠ ନେତା ଶ୍ରୀ ଭିକେ ପାଣ୍ଡିଆନ୍ଜୀ, ପ୍ରଣବ ପ୍ରକାଶ ଦାସ ମହୋଦୟ। ମୁଁ ଧନ୍ୟବାଦ ଦେବି ମଞ୍ଚରେ ଥିବା ସମସ୍ତ ନେତୃମଣ୍ଡଳୀକୁ ଯେ ମୋର ଭଳିଆ ଗୋଟେ ସାଧାରଣ କାର୍ଯ୍ୟକର୍ତ୍ତାକୁ ବିଜୁ ଜନତା ଦଳ ଭଳିଆ ଗୋଟେ ବିରାଟ ପରିବାରରେ, ଯେଉଁ ପରିବାରକୁ ସଂକଳ୍ପ ନେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଗୋଟେ ନୂତନ ଓଡ଼ିଶା ନିର୍ମାଣ, ଗୋଟେ ନୂଆ ଓଡ଼ିଶା ନିର୍ମାଣ, ଗୋଟେ ବିକଶିତ ଓଡ଼ିଶା ନିର୍ମାଣରେ ଯେଉଁ ସଂକଳ୍ପ ନିଆହେଇଛି ସେ ସଂକଳ୍ପ ଯାତ୍ରାରେ ମୋତେ ସାମିଲ କରିଥିବାରୁ ମୁଁ ଅନେକ ଅନେକ କୃତଜ୍ଞତା ଦେବି ମୋ ନେତୃମଣ୍ଡଳୀକୁ। ବନ୍ଧୁଗଣ, ଆପଣମାନେ ଜାଣିଥିବେ ଯେ କାଲି ମୁଁ କଂଗ୍ରେସ ଦଳରୁ ଇସ୍ତଫା ଦେଇଥିଲି ଏବଂ ଯେତେବେଳେ ମୁଁ କାର୍ଯ୍ୟକର୍ତ୍ତାମାନଙ୍କୁ ସମସ୍ତଙ୍କୁ ଡାକିଲି, 74 ଜଣ ସରପଞ୍ଚ ସମିତି ଏବଂ ମୋର 3 ବ୍ଲକ ଅଧ୍ୟକ୍ଷ ଏବଂ ମୋର ସମସ୍ତ ବରିଷ୍ଠ ନେତାମାନେ ସମସ୍ତଙ୍କୁ ଯେତେବେଳେ ଡାକିଲି, ବିଚାର ବିମର୍ଶ ଆମେ ଯେତେବେଳେ କଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସମସ୍ତଙ୍କ ତରଫରୁ ଅନୁରୋଧ କରିଥିଲୁ ଯେ ଆମ ସମସ୍ତଙ୍କୁ ବିଜୁ ଜନତା ଦଳରେ ସାମିଲ କରିବା ପାଇଁ ଆମେ ଅନୁରୋଧ କରିଥିଲୁ, ଆଉ ସେ ଅନୁରୋଧକୁ ମୁଖ୍ୟମନ୍ତ୍ରୀ ଗ୍ରହଣ କରିକରି ମୋତେ ଆଜି ବିଧିବଦ୍ଧ ଭାବରେ ବିଜୁ ପରିବାର ସହିତ ସାମିଲ କରିବା ମୋତେ ସୁଯୋଗ ଦେଲେ। ମୁଁ ଆପଣମାନଙ୍କ ସମସ୍ତଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଦେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଲକ୍ଷ୍ୟ ଯେ କଥା କମ୍ ଏବଂ କାମ ଜାଦା, ସେ କଥାରେ ମୁଁ ଅନୁପ୍ରାଣିତ ହୋଇଛି ଏବଂ ତାଙ୍କ ନୀତି ଆଦର୍ଶ ଯେଉଁଭଳି ଭାବରେ ଆଜି ଓଡ଼ିଶାକୁ ସାରା ଭାରତବର୍ଷର ନମ୍ବର 1 ରାଜ୍ୟ କରିବା ଯେଉଁ ସଂକଳ୍ପ ଏବଂ ସେ ସଂକଳ୍ପ ଯାତ୍ରାରେ ନୂଆ ଓଡ଼ିଶା ନବୀନ ଓଡ଼ିଶା ନିର୍ମାଣ କାର୍ଯ୍ୟକ୍ରମରେ ଖଡ଼ିଆଲ ନିର୍ବାଚନ ମଣ୍ଡଳୀକୁ ଏବଂ ନୂଆପଡ଼ା ଜିଲ୍ଲାକୁ ଗୋଟେ ସ୍ୱତନ୍ତ୍ର ସ୍ଥାନ ଦେବାର କାମରେ ମୋତେ ନିୟୋଜିତ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ବୋଲିକରି ମୁଁ ଆଶା ରଖିକିରି ଆଜି ଦଳକୁ ଆସିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯାହା ନିର୍ଦ୍ଦେଶ ଦେବେ, ଯାହା ଆଦେଶ ଦେବେ ମୋର ନିର୍ବାଚନ ମଣ୍ଡଳୀ ତଥା ନୂଆପଡ଼ା ଜିଲ୍ଲାର ବିକାଶ ପାଇଁ, ନୂଆ ଓଡ଼ିଶା ନିର୍ମାଣ ପାଇଁ, ନବୀନ ଓଡ଼ିଶା ନିର୍ମାଣ ପାଇଁ ଗୋଟେ ଗୁଣୁଚି ମସିହା ଭଳିଆ ଯଦି ମୋତେ ଦାୟିତ୍ୱ ଦେବେ, ସେ ଦାୟିତ୍ୱ ମୁଁ ନିଶ୍ଚିତ ରୂପେ ତୁଲେବି, ଏଇଟା ମୁଁ ଆଶା ରଖିଛି। ଯେଉଁଭଳି ଭାବରେ ଓଡ଼ିଶାର ବିକାଶ ଧାରା ଆଜି ସମଗ୍ର ଭାରତବର୍ଷର ନମ୍ବର 1 ମୁଖ୍ୟମନ୍ତ୍ରୀ ହେବା ସଙ୍ଗେ ସଙ୍ଗେ ଓଡ଼ିଶା ଯେଉଁ ହିସାବରେ ଗ୍ରୋଥ୍ କରୁଛି, ଓଡ଼ିଶା ଯେଉଁ ହିସାବରେ ଗୋଟେ ନୂଆ ଓଡ଼ିଶାର ନିର୍ମାଣ ହେଉଛି, ବିଜୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ ସେ ସ୍ୱପ୍ନ ଆଜି ସାକାର ହେବାରେ ବସିଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ସଂକଳ୍ପ ନେଇଛନ୍ତି ଯେଉଁଦିନ ପର୍ଯ୍ୟନ୍ତ ଭାରତବର୍ଷର ନମ୍ବର 1 ରାଜ୍ୟ ହିସାବରେ ଓଡ଼ିଶା ପରିଗଣିତ ନ ହେବ ସେଦିନ ପର୍ଯ୍ୟନ୍ତ ସେ କେବେ ବସିବେନି। ଏବଂ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ବାରମ୍ବାର କହନ୍ତି, ଆମେ କଥାରେ ବିଶ୍ୱାସ କରୁନୁ, ଆମେ କାମରେ ବିଶ୍ୱାସ କରୁ, ସେହି ସଂକଳ୍ପର ବାର୍ତ୍ତାରେ ମୁଁ ଅନୁପ୍ରାଣିତ ହୋଇକରି ଆଜି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ମୁଁ ସାମିଲ ହୋଇଛି ଏବଂ ଗୋଟେ ନୂଆ ଓଡ଼ିଶା ନବୀନ ଓଡ଼ିଶାର ଗୋଟେ ସଂକଳ୍ପରେ ନୂଆପଡ଼ା ଜିଲ୍ଲାକୁ ସାମିଲ କରିବା ପାଇଁ ଆଜି ବିଜୁ ପରିବାରରେ ମୋତେ ଜାଗା ଦେଇଥିବାରୁ, ମୋତେ ସାମିଲ କରିଥିବାରୁ ମୋର କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ, ମୋର ପିଆର୍ଆଇ ମେମ୍ବର ସମସ୍ତଙ୍କୁ ଆଜି ଏଇ ପବିତ୍ର ଗୃହରେ ବସିବାର ସୁଯୋଗ ଏବଂ ବିଜୁ ଜନତା ଦଳରେ ବିଜୁ ପରିବାରରେ କାମ କରିବାର ସୁଯୋଗ ଦେଇଥିବାରୁ ମୁଁ ଅନେକ ଅନେକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଦେଇକରି ମୋର ବକ୍ତବ୍ୟକୁ ଶେଷ କରୁଛି। ନମସ୍କାର, ଧନ୍ୟବାଦ। ମୁଁ
बारंबार कहि आइछि जे बिजु परिवार आपन मानकर प्रश्न जे बीजेडी को मु कोन पई बाछली आपन माने समस्त जानिथिबे एवं विशेष करी खरिया निर्वाचन मंडली रा समस्त कार्यकर्ता एवं जनसाधारण को जेतेबेले जनसाधारण मते 2019 रे निर्वाचन बैतरणी पार करथले मते निर्वाचित करथले एवं 2024 पर्यंत विधानसभा रे काम करबा पई सुयोग देथिले माननीय मुख्यमंत्री को जेतेबेले विधानसभा भितरे हो कि विधानसभा बाहरे हो जेतेबेले खरियाल निर्वाचन मंडली रा नुआपडा विकास पई मु जेतेबेले जहां मांगी छी ता थारु अधिका मते माननीय मुख्यमंत्री देइछंती एवं तंकर कार्यशैली रे मु विश्वास करी जो नूतन ओडिसा एवं नवीन ओडिसा रा निर्माण कार्यक्रम रे निजकु समर्पित करथिंती माननीय मुख्यमंत्री से कार्यक्रम रे मु अनुप्राणित हेकरी विकासमूलक स्वच्छ भावमूर्ति शासन रे मु अनुप्राणित हेकरी आज बिजू जनता दल रे मु शामिल हेकरी आज मु बिजू परिवार को आसी सारी छी मते माननीय मुख्यमंत्री जहां निर्देश देवे मु यार आगुरु मध्य कहुतिली जे नुआ ओडिसा नवीन ओडिसा रो निर्माण रो संकल्प ओडिसा को नंबर 1 राज्य रे परिगणित करिवार जो संकल्प जो विश्वास से विश्वास रे माननीय मुख्यमंत्री मते जहां दायित्व देबे से दायित्व को मु निभे निश्चित रूप रे माननीय मुख्यमंत्री मते जहां निर्देश आदेश देबे जो दायित्व देबे से दायित्व को तुले देखंतु आपण आदि जानिथिबे जो भाबरे 500 किलोमीटर दूर रु मोर कार्यकर्ता आसीकरी गोटे राति रे आजे आसीकरी एटी पहुंची छंती तीन तीन जण ब्लॉक अध्यक्ष एवं 74 जण पीआरआई मेंबर सरपंच एवं समिति रो समर्थन एवं मोर समस्त कार्यकर्ता एथिरु आपण माने अनुभव करथिबे जे के विरोध करूची के सपोर्ट करूची एथिरु आपण माने निश्चित रूप जानि पारथिबे काहारी मन रे कोनोसी प्रकार संदेह नाही खड़ियाल जनसाधारण विचार को मु आखि आगे रखिकी सम्मान देकर आज बिजू जनता दल में मुझे सामिल होगी।